ନବମ ଶ୍ରେଣୀ ଅଧ୍ୟାୟ ଦୁଇରେ କୋଷ ଓ ଏହାର ସଂଗଠନରେ ଭାଗ ଛଅରେ ଆମେ ପହଞ୍ଚିଛେ, ଯେଉଁଥିରେ ମୁଁ ଗଲଗି ବଡି ସହିତ କେବଳ ଗଲଗି ବଡି ବିଷୟରେ ଆଜି ଡିସ୍କସନ୍ କରୁଛି। ଆଇ ହୋପ୍ କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଭିଡ଼ିଓ ଗୁଡ଼ିକ। ତା ଛଡ଼ା ତୁମର ମହତ୍ଵପୂର୍ଣ୍ଣ ଏବଂ ଭାଲ୍ୟୁଏବଲ୍ ରିମାର୍କସ୍ ଗୁଡ଼ିକ ଆମକୁ ପ୍ରେରିତ କରୁଛି ଆହୁରି ଭଲ ଭିଡ଼ିଓଜ୍ କରିବା ପାଇଁ। ଏଗେନ୍ କହି ରଖିବି, ଯେତେବେଳେ ସାଇନ୍ସ ଆମେ ପଢ଼ୁଛେ ତୁମେମାନେ ଗୋଟିଏ ନୋଟ୍ କପି ସହିତ ପେନ୍ ରଖିବ, ଯେଉଁଠି ଇମ୍ପୋର୍ଟାଣ୍ଟ କି ୱାର୍ଡ଼ ବା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି ସେଗୁଡ଼ିକ ନୋଟ୍ କରି ରଖିବ। ଏହା ଛଡ଼ା ଭିଡ଼ିଓଟି ଫରୱାର୍ଡ଼ କରିକି ନ ଦେଖିକି ଆରାମସେ ଗୋଟେ ପରେ ଗୋଟେ ଦେଖିଲେ ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂର କ୍ଲାରିଟି ବଢ଼ିବ। ତ ଲେଟ୍ସ ଗେଟ୍ ଷ୍ଟାର୍ଟେଡ୍। ଗଲଗି ବଡ଼ି କ'ଣ? ଗଲଗି ବଡ଼ି ଏଇଭଳିଆ ଗୋଟିଏ ଚିତ୍ର ମୁଁ ତୁମକୁ ଦେଖେଇଛି, ଗୋଟେ ଏମିତି ତୁମେ ଯଦି ମୁଁ ପେନସିଲରେ ଡ୍ର କରିବି ଇଟ୍ ୱିଲ୍ ବି ଲାଇକ୍ ଦିସ୍। ଓକେ, ଏମିତି ଗଲଗି ବଡ଼ି ଗୁଡ଼ିକ ରହିବ, ଯେମିତି ଗୋଟେ ପ୍ଲେଟ୍ ଉପରେ ପ୍ଲେଟ୍, ପ୍ଲେଟ୍ ଉପରେ ପ୍ଲେଟ୍, ସେଇଭଳିଆ ହିଁ ଗଲଗି ବଡ଼ି ଥାଏ। ତା ଛଡ଼ା କିଛିଟା ଡଟ୍ ବି ତା ଚାରିପାଖରେ ଥାଏ। ୟୁ କ୍ୟାନ୍ ଅଲସୋ ଡ୍ର ଲାଇକ୍ ଦିସ୍। ଓକେ, ସେମ୍ଟା ହିଁ ଏଠି ଡ୍ର ହେଇଛି। ସୋ ଗଲଗି ବଡ଼ି କ'ଣ? ଗଲଗି ବଡ଼ି ହେଉଛି ଏକ ବକ୍ରାକାର ଥଳି ଭଳିଆ, ଯେମିତି ମୁଁ କହିଥିଲି ଥାଳିଆ, ଥାଳିଆ ଉପରେ ଥାଳିଆ ଯେମିତି ରଖିଲେ ହେବ ସେଇଭଳିଆ ହିଁ ଏହା ଏକ ବକ୍ରାକାର ଥଳି। ଚେପ୍ଟା ନଳୀ ମାନେ ଏଗୁଡ଼ିକ ନଳୀ, ଗୋଟେ ଗୋଟେ ଟ୍ୟୁବ୍ସ ମାନେ ଏ ଭିତରେ ରାସ୍ତା ଅଛି, ଠିକ୍ ଅଛି। ଚେପ୍ଟା ନଳୀ, ବକ୍ରାକାର ଥଳି ଭଳି ଚେପ୍ଟା ନଳୀ, ଆକ୍ଚୁଆଲି ଇଟ୍ ଇଜ୍ ଏ ଟ୍ୟୁବ୍ ବଟ୍ ଏଇଟା ବକ୍ରାକାର ଥଳି ଭଳି ହେଲା। ସେଥିରେ ସବୁ ସୂକ୍ଷ୍ମ ଜାଲିକା ଗୁଡ଼ିକ ରହିଛି। ସୂକ୍ଷ୍ମ ଜାଲିକା ଗୁଡ଼ିକ ରହିବାର କାରଣ କ'ଣ ତୁମେ ମାନେ ଚିନ୍ତା କଲ ଦେଖି? ହଁ, ସୂକ୍ଷ୍ମ ଜାଲିକା ରହିଲେ ଇଟ୍ ୱିଲ୍ ଆକ୍ଟ ଆଜ୍ ଏ ଫିଲ୍ଟର ଫର୍ ଭେରିଅସ୍ ଥିଙ୍ଗସ୍। ଓକେ, ସୋ କ'ଣ ହେଇଛି, ଏହା ସବୁବେଳେ ସମାନ୍ତର ଭାବେ ବା ସମାନ୍ତରଳ ଭାବେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ଥାଏ। ସବୁବେଳେ ସମାନ୍ତର ଭାବେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ଥାଏ। ତାପରେ କାମ କ'ଣ ସେ ଭିତରେ, ସେ ବିଷୟରେ ବି ଡିସ୍କସନ୍ କରିବା। ଗୋଟିଏ ଉପରେ ଗୋଟିଏ ସମାନ୍ତରଳ ଭାବରେ ଏହା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ରହେ। ଏଠାରେ ରାଇବୋଜୋମ୍ରେ ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ ହୋଇଥାଏ, ତୁମର ମନେ ଥିବ ମୁଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ସ୍ମୁଥ୍ ଆଣ୍ଡ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ କହିଥିଲି। ରଫ୍ରେ ରାଇବୋଜୋମ୍ ଯାଏ ଥାଏ, ସେଠି ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ପ୍ରୋଟିନ୍ ସେଠି ତିଆରି ହୁଏ କୋଷରେ ହେଲା। ଏହା ନିଧାନୀ ମାଧ୍ୟମରେ ଗଲଗି ବଡି ଭିତରକୁ ପଶେ। ନିଧାନୀ ମାନେ ଭେରି ଭେରି ସ୍ମଲ୍ ଟ୍ୟୁବ୍। ଓକେ, ନିଧାନୀର ଅର୍ଥ ତୁମେ ବୁଝିବ, ଯେଉଁଟା କ୍ୟାପିଲାରି ଟ୍ୟୁବ୍ ବି ଆମେ ପଢ଼ିଛେ, ତାଠାରୁ ପତଳା ସରୁ ନଳୀ ଦେଇ ଏହା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଗଲଗି ବଡି ଭିତରକୁ ଆସେ, ରୁ ପ୍ରୋଟିନ୍ ଗଲଗି ବଡି ଭିତରକୁ ଆସେ ହେଲା। ମନେ ରଖ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ ହୁଏ ସେଇଟା ନିଧାନୀ ମଧ୍ୟ ଦେଇ, କାହା ମଧ୍ୟ ଦେଇ, ନିଧାନୀ ମନେ ରଖ, ନିଧାନୀ ମଧ୍ୟ ଦେଇ ଗଲଗି ବଡି ଭିତରେ ପଶେ। କାହିଁକି ପଶେ, ତାର ରିଜନ୍ଟା ଜାଣିବା। ଗଲଗି ବଡି ଭିତରେ ତୁମକୁ କ'ଣ କରେ ନା, ସେ ଏହି ପୁଷ୍ଟିସାର ଅଣୁଗୁଡ଼ିକ ଅନ୍ୟାନ୍ୟ ଶ୍ଵେତସାର, ସ୍ନେହସାର ସବୁ ଅଣୁ ସବୁ ସଂଯୁକ୍ତ ହୋଇକି ଯେତେବେଳେ ତାଙ୍କର ଯେଉଁ ପ୍ରକାର ଯୌଗିକ ଦରକାର ସେଇଟା ତିଆରି ହୋଇକି ଟ୍ରାନ୍ସପୋର୍ଟ ଭେଇକିଲ୍ ମାନେ କ'ଣ ବା ଭେସିକିଲ୍ ତୁମେ କହିପାରିବ, ଟ୍ରାନ୍ସପୋର୍ଟ ନଳୀରେ କୋଷର ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୋଇଥାଏ। ମାନେ ପ୍ରୋଟିନ୍ ରାଇବୋଜୋମ୍ରୁ ସିନ୍ଥେସିସ୍ ହେଇକି ଇଆର୍ରୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ନିଧାନୀ ବା ଭେସାଇକିଲ୍ ଦେଇ ଗଲଗି ବଡିରେ ପ୍ରବେଶ କରେ ଏବଂ ଏହା ପ୍ରୋଟିନ୍ ସହିତ ଗ୍ଲୁକୋଜ୍ ଏବଂ ତା ସହିତ ଅନ୍ୟ ଯାହା ଯାହା ଦରକାର ମିଶିକି ସେଗୁଡ଼ିକ ଗନ୍ଧକ ବି ଲେଖିଛି। ସୋ ଗନ୍ଧକ ମିଶିକି ଯେଉଁ ଯେଉଁ କମ୍ପାଉଣ୍ଡ ତିଆରି ହେବା ଦରକାର ସେ କମ୍ପାଉଣ୍ଡ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ସ୍ଥାନକୁ ପ୍ରେରିତ ହୁଏ। ଏତକ ସରିଲା ପରେ ବିଭିନ୍ନ ସ୍ଥାନକୁ ପ୍ରେରିତ ହେଲା, ପ୍ରେରିତ ହେବା ସହିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ଓକେ, ଗଲଗି ବଡି ହେଉଛି ଲାଷ୍ଟ ଷ୍ଟପେଜ୍। ଏହାପରେ ପୁଷ୍ଟିସାର ଅଣୁଗୁଡ଼ିକ ଦରକାର ହେଲେ ସାଇଟୋପ୍ଲାଜମ୍ ମଧ୍ୟ ଦେଇ
ତାହା ଗତିକର ତମକୁ କହିଥିଲି ଏଣ୍ଡୋପ୍ଲାଜମିକ ରେଟିକୁଲମ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଠୁ ଷ୍ଟାର୍ଟ କରିକି ସାଇଟ ତୁମର ସେଲ୍ ମେମ୍ବ୍ରେନ୍ ପର୍ଯ୍ୟନ୍ତ ଲମ୍ବି ଥାଏ। ସେଲ୍ ଯଦି ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ଗଲଗି ବଡି ସମାନ୍ତର ଭାବରେ ରହିଥାଏ ତାହେଲେ ସେଥିରୁ ଯେଉଁ ପ୍ରୋଟିନ୍ଟି ଗଲଗି ବଡିକୁ ଆସିଲା ଗଲଗି ବଡିରୁ ପ୍ରୋଟିନ୍ଟି ମଧ୍ୟ ସେଲ୍ ବାହାରକୁ ଯାଏ ଏବଂ ଏହା ଏମାନଙ୍କର ଝିଲି ଇଆର ବା ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ସୋ ଗଲଗି ବଡି ପାରାଲେଲି ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ କାମ କରେ ବୋଲି ଆମେ ବୁଝିବା କଥା। ଆଉ ଥରେ କହି ରଖୁଛି, ସବୁ କୋଷରେ ଗଲଗି ବଡି ଏଣ୍ଡୋପ୍ଲାଜମିକ ରେଟିକୁଲମ ସହ ସମାନ୍ତର ହୋଇଥାଏ। ଆମେ ଆଗରୁ ଜାଣିଛେ ଏଣ୍ଡୋପ୍ଲାଜମିକ ରେଟିକୁଲମ ସବୁବେଳେ ନ୍ୟୁକ୍ଲିୟସ ନଷ୍ଟି ଝିଲ୍ଲି ଠାରୁ ଆରମ୍ଭ କରି କୋଷ ଝିଲ୍ଲି ପର୍ଯ୍ୟନ୍ତ ଲମ୍ବି ଥାଏ, ନଷ୍ଟିଠୁ ଆରମ୍ଭ ହୋଇକି କୋଷ ଝିଲ୍ଲି ପର୍ଯ୍ୟନ୍ତ। ଏବଂ ଏଣ୍ଡୋପ୍ଲାଜମିକ ରେଟିକୁଲମର ଯେଉଁ ରାଇବୋସୋମରେ ପ୍ରୋଟିନ୍ ସିନ୍ଥେସିସ୍ ହୁଏ ସେହି ପ୍ରୋଟିନ୍ ନିଧାନୀ ମଧ୍ୟ ଦେଇକି ଗଲଗି ବଡିକୁ ଆସେ ଯେଉଁଠାରେ ଆବଶ୍ୟକତା ଅନୁସାରେ ତାହା ଗ୍ଲୁକୋଜ୍ ଶ୍ୱେତସାର ଏବଂ ଗନ୍ଧକ ଅଣୁ ସହିତ କମ୍ବାଇନ୍ ହୋଇକି ବିଭିନ୍ନ ପ୍ରକାର ଯୌଗିକରେ ପରିବର୍ତ୍ତିତ ହୁଏ ଓ ଆବଶ୍ୟକତା ଅନୁସାରେ ବିଭିନ୍ନ ସ୍ଥାନକୁ ପ୍ରେରିତ ହୁଏ କେଉଁଠୁ ଗଲଗି ବଡିରୁ। ତେଣୁ ଏହା ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ସମାନ୍ତର ଭାବେ କାମ ମଧ୍ୟ କରେ। ଏହା ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ଏକାଠି ରହିଥାଏ, ଏକାଠି କହିବାର ଅର୍ଥ ହେଉଛି ସମାନ୍ତର ଭାବରେ ରହିଥାଏ। ଏହା ଏକ ବକ୍ରାକାର ଥଳି ଚେପ୍ଟର ନଳୀ ସଦୃଶ, ଏଥିରେ ସୂକ୍ଷ୍ମ ଜାଲିକା ଗୁଡ଼ିକ ଅଛନ୍ତି। ଏ ମଝି ଜାଲିକା ଏଇ ଦେଖ ଏଗୁଡ଼ିକ ମୁଁ ଟିକେ ଏଇଠି ତୁମେ ଦେଖିପାରିବ, ଏଇଠି ଟୁ ଲେୟାର୍ସ ସବୁ ନଳୀରେ ଟୁ ଲେୟାର୍ସ କରାଯାଇଛି। ସେଇ ନଳୀ ମଧ୍ୟ ଦେଇକି ଖାଇବା ଗୁଡ଼ିକ ଉପରୁ ତଳ ଯାଏଁ ଯାଇଥାଏ। ଏ ମଝି ସ୍ପେସ୍କୁ ଲୁମେନ୍ ବୋଲି କୁହାଯାଏ ଆଉ ଏଇ ନଳୀ ଭିତରର ଜାଗାକୁ ସିଷ୍ଟର୍ନି ବୋଲି କୁହାଯାଏ ଯେଉଁଟା ଆମେ ବଡ଼ କ୍ଲାସ୍ରେ ପଢ଼ିବା। ଯଦି ଭିଡ଼ିଓରେ ଲେଖିଛି ସେଥିପାଇଁ ମୁଁ ତୁମକୁ କହିଦେଉଛି। ଭେସାଇକଲ କହିଲି ନିଧାନୀ, ଏ ନିଧାନୀ ମଧ୍ୟ ଦେଇ ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ଏ ଗଲଗି ବଡିକୁ ପ୍ରୋଟିନ୍ ସିନ୍ଥେସିସ୍ ହେଲା ପରେ ପ୍ରୋଟିନ୍ ଗଲଗି ବଡିକୁ ଆସିଥାଏ। ଉଦ୍ଭିଦ କୋଷରେ ଗଲଗି ବଡିକୁ ଡିକ୍ଟିଓଜୋମ କୁହନ୍ତି, ଡିକ୍ଟିଓଜୋମ ଯେମିତି ମୁଁ ପ୍ରୋନାଉନ୍ସ କରୁଛି ତୁମେମାନେ ସେମିତି ହିଁ ପ୍ରୋନାଉନ୍ସ କରିବ ମୋ ସହିତ, ଡିକ୍ଟିଓଜୋମ ହେଲା। ତ ଡିକ୍ଟିଓଜୋମ ଉଦ୍ଭିଦ କୋଷରେ ଯେଉଁ ଗଲଗି ବଡି ଅଛି ତାକୁ ଡିକ୍ଟିଓଜୋମ କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ମଧ୍ୟ ସାହାଯ୍ୟ କରିଥାଏ, ତା ସହିତ ଅନେକ ଏନଜାଇମ୍ କ୍ଷରଣ କରିଥାନ୍ତି। ଉଦ୍ଭିଦ କୋଷରେ ଯେହେତୁ ଗୁଡ଼ିଏ ଏନଜାଇମ୍ ଦରକାର ହୁଏ ଆଉ ସେଲ୍ ୱାଲ୍ ବି ତାର ଥାଏ, ତେଣୁ ଗଲଗି ବଡିର ସେଠି କାମ ହେଲା ସେଠି ସେ ସେଲ୍ ୱାଲ୍ ମଧ୍ୟ ତିଆରି କରେ, ସେଲ୍ ୱାଲ୍ ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ତ ଆଶା କରୁଛି ଏଇ ଗଲଗି ବଡିର ଭିଡ଼ିଓଟି ତୁମେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ମାଇଟୋକଣ୍ଡ୍ରିଆ ସହିତ ଜମା ବି କନଫ୍ୟୁଜ୍ କରିବ ନାହିଁ। ସବୁ ଚିତ୍ର ସମାନ ଭଳିଆ ଦେଖାଗଲେ ବି ସମାନ ନୁହେଁ, ସେଥିପାଇଁ ଭିଡ଼ିଓ ଗୁଡ଼ିକ ମୁଁ ସେପରେଟ୍ ସେପରେଟ୍ କରିକି ଅପଲୋଡ଼ କରିଛି। ଟ୍ରାଏ ଟୁ ଡୁ ଦେମ୍ ୱାନ୍ସ ଇନ୍ ୟୋର୍ ନୋଟ୍ବୁକ୍, ନିଜେ ଲେଖିବାକୁ ଚେଷ୍ଟା କର, ଡ୍ରଇଂ କରିବାକୁ ଚେଷ୍ଟା କର। ଅଙ୍ଗୁରୀୟ ମାଳ ହୋଇଥିଲେ ସେଇଟା ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍ ସହିତ ଯେଉଁଟା ଲାଗିକି ରହିଲା ସେଇଟା ସବୁବେଳେ ଏଣ୍ଡୋପ୍ଲାଜମିକ ରେଟିକୁଲମ ହବ। ଗଲଗି ବଡି ଯେଉଁଟା ସେଇଟା ତୁମେମାନେ ଦେଖିବ ଚେପ୍ଟା ଥାଳିଆ ଭଳିଆ ଉପର ତଳ ହୋଇକି ରହିବ। ତ ଏଇ ତିନିଟା ଜିନିଷ ମନେ ରଖିଲେ ତୁମେ ଆରାମସେ ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଗଲଗି ବଡି ଭିତରେ କିଛି ବି ତୁମକୁ ଅସୁବିଧା ହବ ନାହିଁ, ସବୁର କାମ ତୁମେ ଜାଣିଛ। ଆଣ୍ଡ ୱି ଡିସ୍କସ୍ଡ ଇଟ୍ ଇନ୍ ଦ ଭିଡ଼ିଓ ଇଟ୍ସେଲ୍ଫ, ଯଦି କିଛି ଡାଉଟ୍ ଅଛି ଲେଖି ଜଣାଇବ। ଭିଡ଼ିଓଟି ଫରୱାର୍ଡ଼ କରିକି ପ୍ଲିଜ୍ ଦେଖ ନାହିଁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁଅସ୍ଲି ଦେଖିଲେ ୟୁ ୱିଲ୍ ହାଭ୍ ମୋର୍ କ୍ଲାରିଟି ଟୁଡେ। ଫର୍ ଦ୍ୟାଟ୍ସ ଇଟ୍, ସୋ ହାଭ୍ ଅ ଗୁଡ୍ ଡେ, ଟେକ୍ କେୟାର୍, ବାଏ।